ଶିକ୍ଷିକା ମୁଁ ଏମ୍ ବି ଏ ସେକେଣ୍ଡ ଇୟର ପଢ଼ୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ କହୁଛି। ଆମେ ଆଜି ଆସିଛେ ସୁଲୁଡ଼ି ଗ୍ରାମର ୱାଟରଫଲ ପାଖକୁ। ଏଠାରେ ବଣଭୋଜି ହେଉଛି, ସମସ୍ତଙ୍କର ମତାମତ ନେବା। ଆମେ ଏଠାକୁ ସକାଳୁ ଆସିଥିଲୁ, ଏଇଠି ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ପିଲାମାନେ ସମସ୍ତେ ବହୁତ ଏନ୍ଜୟ କଲେ, ଆମ ଟ୍ୟୁସନ୍ ପିଲାମାନେ ସମସ୍ତେ ବହୁତ ଏନ୍ଜୟ କଲେ। ଏଇ ଯେଉଁ ସୁଲୁଡ଼ର ଥିବା ଜଳପ୍ରପାତ ଦେଖିବା ପାଇଁ, ଆଉ ବହୁତ ସୁନ୍ଦର ଜାଗା, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରି ରହିଛି ଏ ଜାଗା। ଆଉ ୟାକୁ ଯଦି ସରକାର ଟିକେ ପର୍ଯ୍ୟଟନସ୍ଥଳୀ ଉପରେ ମାନ୍ୟତା ଦେଇପାରିବେ, ଆମକୁ ବି ବହୁତ ଖୁସି ଲାଗିବ, ଆଉ ଅନ୍ୟ ଲୋକମାନେ ବି ଆମ ଭଳିଆ ଏଭଳିଆ ସୁନ୍ଦର ଜାଗା ଦେଖିବାକୁ ପାଇବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଯିଏ ବି ଥରେ ଆସିବ ସେ ଏହାକୁ ପ୍ରଶଂସା କରି ରହିପାରିବ ନାହିଁ। କିନ୍ତୁ ଆମର ସରକାରଙ୍କର ପର୍ଯ୍ୟଟନ ବିଭାଗ ଯଦି ଏଥିପ୍ରତି ଟିକିଏ ବିଶେଷ ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ କ୍ଷେତ୍ର ରୂପେ ଯଦି ନିଜର ମାନଚିତ୍ରରେ ସ୍ଥାନ ଦେବେ, ତାହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର ଲାଭ ହେବା ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନଟି ଆମର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ରୂପେ ମାନ୍ୟତା ପାଇପାରିବ। ଆମେ ଆଜି ବହୁତ